ଆଉ ନିଯୁକ୍ତିରେ ରହିଛି ମହିନ୍ଦ୍ରା ମୋଟର୍ସ ପକ୍ଷରୁ ରହିଛି ନିଯୁକ୍ତିଟି, ସେଥିରେ ପୋଷ୍ଟ ରହିଛି ଅଫିସ୍ ଆସିଷ୍ଟାଣ୍ଟ ହେଲ୍ପର୍ର ପୋଷ୍ଟ ରହିଛି, ଲୋକେସନ୍ ରହିଛି ଭୁବନେଶ୍ୱରରେ, ଆପଣଙ୍କୁ ଭୁବନେଶ୍ୱରରେ ନିଯୁକ୍ତି ଦିଆଯିବ ମହିନ୍ଦ୍ରା ମୋଟର୍ସ ପକ୍ଷରୁ। ଯଦି ଆପଣ ଦଶମ ପ୍ଲସ୍ ଟୁ ପ୍ଲସ୍ ଥ୍ରୀ ପାସ୍ କରନ୍ତି ତାହେଲେ ଆପଣ ନିଯୁକ୍ତି ପାଇପାରିବେ। ଠିକ୍ ଅଛି, ଦେଖନ୍ତୁ ଜବ୍ଟି ଆସିଥିଲା ଆମର 22 ନଭେମ୍ବରରେ ଅନଲାଇନ୍ରେ ଆସିଥିଲା, ତ ଆପଣ ଦେଖନ୍ତୁ କେଉଁ କେଉଁ ଲୋକାଲିଟି ଆମକୁ ନିଯୁକ୍ତି ଦିଆଯିବ। ଠିକ୍ ଅଛି, ଏବଂ ଆପଣ ରହୁଛି ଜବ୍ ରହିଛି ଅଫିସ୍ ଆସିଷ୍ଟାଣ୍ଟ ହେଲ୍ପର୍ର, ଏବଂ ସାଲେରୀ ରହିଛି ମିନିମମ୍ ହେଲା 16,800ରୁ 45,500 ସାଲେରୀ ରହିଛି। ତ ଏକ୍ସପେରିଏନ୍ସ ଯେଉଁମାନେ ଫ୍ରେଶ୍ ପିଲା ବି ଆପ୍ଲାଏ କରିପାରିବେ, ଏକ୍ସପେରିଏନ୍ସ ପିଲା ବି ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଆପଣଙ୍କର ବେସିକ୍ କମ୍ପ୍ୟୁଟର୍ ସ୍କିଲ୍ ଥିବା ଆବଶ୍ୟକ, ଆପଣଙ୍କ କମ୍ପ୍ୟୁଟର୍ ନଲେଜ୍ ଥିବା ଦରକାର, କମ୍ପ୍ୟୁଟର୍ ଚଲେଇବା ଦରକାର, କମ୍ପ୍ୟୁଟର୍ ଭଲସେ ଅପରେଟିଂ କରିପାରିବା ଆବଶ୍ୟକ। ଠିକ୍ ଅଛି, ତ ଆପଣଙ୍କୁ ମର୍ଣ୍ଣିଂ ସିଫ୍ଟ ଦିଆହେବ ନିଯୁକ୍ତିଟି। ଠିକ୍ ଅଛି, ଆପଣ ଲାଙ୍ଗୁଏଜ୍ ଇଂଲିଶ ଏବଂ ହିନ୍ଦୀ ଓଡ଼ିଆ ତିନିଟି ଲାଙ୍ଗୁଏଜ୍ ଜାଣିଥିବା ଆବଶ୍ୟକ, ତ ଆପଣ ମହିଳା ଏବଂ ପୁରୁଷମାନେ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଜବ୍ ଆପଣମାନେ କିପରି ଆବେଦନ କରିବେ ତାର ଆପ୍ଲାଏ ଲିଙ୍କ୍ ମୁଁ ଦେଇଦେଇଛି, ଡିସ୍କ୍ରିପ୍ସନ୍ ଯେଉଁ ଚାହିଁବେ ସେମାନେ ଆପ୍ଲାଏ କରିପାରିବେ। ତ କ୍ଲିକ୍ କଲେ ଆପଣ ଦେଖନ୍ତୁ ଦେଖନ୍ତୁ ଆମର ନେମ୍, ଇମେଲ୍ ଆଇଡ଼ି, ମୋବାଇଲ୍ ନମ୍ବର୍, ଆମ ଲୋକାଲିଟି ସବୁ ମାଗିବ, ମାଗିଲା ପରେ ଆମକୁ ଏଠି ସବମିଟ୍ ଆପ୍ଲିକେସନ୍ କରିଦେବାକୁ ପଡ଼ିବ। ଠିକ୍ ଅଛି, ମୁଁ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍, ଯେଉଁ ଚାହିଁବେ ସେମାନେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ମହିନ୍ଦ୍ରା ମୋଟର୍ସ ପକ୍ଷରୁ ବାହାରିଥିବା ନିଯୁକ୍ତି ବିଷୟରେ ଡିଟେଲ୍ସ। ତ ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଯଦି ଭିଡ଼ିଓ ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।